हरि ओ उलोखलेशमृत तांडुलांच संघंटायंत मुसळै प्रमुग्धा गायन्ति गोप्या जनितानुरागा गोविंद दामो दर माधवेति श्री कृष्ण गोविंद हरे मुरारे हे नाथ नारायण वासुदेव रामानुज वीक्षण केणि लोलम गोपी गृहीत्वा नवनीत गोलम आबालकं बालक आजुहाव गोविंद दामो दर माधवेति श्री कृष्ण गोविंद हरे मुरारे हे नाथ नारायण वासुदेव बोल सच्चिदानंद भगवान की बोल गुरुदेव भगवान की बोल आनंद एक बार हरि हरि परमाराध्य भगवान कर परम आशीर्वाद रु मानव जीवन दर्शन ग्रंथ श्रीमद भगवत भागवत आम मान को नित्य नैमित्तिक जीवन सार्थकता प्रतिपादित करिया पाई सहयोग करी चालचंती असाधु हुई साधु साधु संग तीरे निर्मल पंकिला जल पंकिला जो गरे श्री राधे जय राधे जय जय राधे श्री राधे जय राधे जय जय राधे असाधु हुई साधु साधु संगतिरे गोटे असाधु लोक साधु साथी मिसले साधुंकर देवदुर्लभ गुण से प्रभावित हो कि साधु पाल्टी जाए जमीका गोटे दृष्टांत निर्मल पंकिल जल पंकिला जोगरे पंकिला अर्थ फिटिकिरी फिटिकिरी जदि गोलिया पा भितर फिटिकिरी गुंड करके छाड़देव ताल से निर्मल हो श्रीमद भागवत से कथा कहले उत्तम संगे संग जार से करे उत्तम व्यवहार गोविंद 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 पदुगलुचि मकरंद हीन संगते हीन मति हसी कहंती जदुपते गोविंद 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 पदुगलुचि मकरंद हीन लोक साथी मिसले हीन प्रवृत्ति जात हबो उत्तम लोक साथी मिसले उत्तम प्रवृत्ति जात हे श्रीमद भागवत कहले गोस्वामी तुलसीदास श्रीम राम श्रीमद रामचरित मानस लिखले सठ शोध रसी सत संगति पाई पारस परस उधा त सुहाए श्री राम जय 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 राम श्री राम जय राम जय जय राम सठ सुधरसी सत संगति पाई पारस परस कुधात सुहाई परसमणिटा को लुहा देह स्पर्श कले सुवर्ण में परिणत हो गोटे दृष्टांत श्री राम श्रीमद रामचरित मानस गगन चढ़ई रज पवन प्रसंगा ई चही मिलही नीच जल संगा श्री राम जय राम जय जय राम श्री राम जय राम जय जय राम रास्तार पड़ा धूलीटा जदि पवन स्पर्शे आसला ता आकाशमार्ग से उड़ी उड़ी समस्त मस्तक को छुईला से धूली जदि पाणी साथी मिसला
ତାହେଲେ ଆଉ ଉପରକୁ ଉଠି ନପାରି ସମସ୍ତଙ୍କ ପାଦକୁ ଛୁଇଁଲା। ଗଗଜନ ଚଢ଼ଇ ରଜ ପବନ ପ୍ରସଙ୍ଗା କି ଚହି ମିଲଇ ନୀଚ ଜଳସଙ୍ଗା। ଜଳ ସାଥିରେ ମିଶିଲେ ପାଦ ସ୍ପର୍ଶ କଲା, ପବନ ସାଥିରେ ମିଶିଲେ ମସ୍ତକ ସ୍ପର୍ଶ କଲା। ସାଧୁ ଓ ସାଧୁ ସଦନ ସୁଖ ସାରି ସୁମିରତ ରାମ ଦେ ଗନି ଗାରି ଜାତକ ଗଳ୍ପର ଗୋଟିଏ ସୁନ୍ଦର କଥା ମୋର ମନେ ପଡ଼େ। ଯେତେବେଳେ ବୋଧିସତ୍ଵ ଜଗତର ମଙ୍ଗଳ କାମନା କରିକି ମାୟା ବର୍ଜିତ କରିବା ପାଇଁ ଲୋକମାନଙ୍କୁ ମାୟା ସମ୍ପର୍କରେ ବୁଝାଉଛନ୍ତି, ଗୋଟିଏ ବଟବୃକ୍ଷ ମୂଳରେ ବସିଛନ୍ତି। ତାଙ୍କ ପାଖରେ ଜଣେ ବିଷୟାସକ୍ତ ଜୀବ ଆସିକି ପହଞ୍ଚିଲା, କହିଲା, ଏ ବୋଧିସତ୍ଵ, ଆପଣଙ୍କ ପାଖରେ ପରଶମଣି ଅଛି, ଆପଣ ଟିକିଏ ମୋତେ ପରଶମଣିଟାକୁ ଦିଅନ୍ତୁ, ମୋ ଜୀବନ ଧନ୍ୟ ହୋଇଯିବ। ବୋଧିସତ୍ଵ ପଚାରିଲେ, ବାପା ପରଶମଣି କ'ଣ କରିବୁ? ନା, ମୋ ବାପା ଗୋସେଇଁ ବାପା ତେଲ ବେପାର କରୁଥିଲେ, ବର୍ତ୍ତମାନ ମୁଁ ଦରିଦ୍ର ହୋଇଯାଇଛି, ମାତ୍ର ମୋ ବାପା ଗୋସେଇଁ ବାପାଙ୍କର ତେଲ ବ୍ୟବସାୟର ଯେଉଁ ବଡ଼ ବଡ଼ ତେଲ ଟାଙ୍କି ଯାକ ମୋ ବାଡ଼ିପଟେ ଗଡ଼ୁଛି, ଆପଣ ଯଦି ପରଶମଣିଟାକୁ ମୋତେ ଦିଅନ୍ତେ, ମୁଁ ଟିକିଏ ସେ ତେଲ ଟାଙ୍କିରେ ଛୁଆଁ ଦେଲେ ସେଇଟା ସୁନା ପାଲଟି ଯାଆନ୍ତା, ଆପଣଙ୍କ ପରଶମଣି ଆପଣଙ୍କୁ ଫେରାଇ ଦିଅନ୍ତି, ମୁଁ ଜୀବନ ମୋର ଧନ୍ୟ ହୋଇଯାଆନ୍ତା, ଦରିଦ୍ର ଜୀବନ ମୋର ପୂର୍ଣ୍ଣାଙ୍ଗରେ ପରିଣତ ହୋଇଯାଆନ୍ତା, ମୁଁ ଧନଶାଳୀ ହୋଇଯାଆନ୍ତି। ବୋଧିସତ୍ୱ ଟିକେ ହସିଲେ, କହିଲେ, ବାପା ନିଅ, ପରଶମଣି ଟିକେ ଧରେଇ ଦେଲେ। ସେ ମହାଜନ ଜଣଙ୍କ ଆସିଲେ, ବାପା ଗୋସେଇଁ ବାପା ତେଲ ବେପାର କରୁଥିବା ଯେଉଁ ବଡ଼ ବଡ଼ ତେଲ ଟାଙ୍କି ଯାକ ବାରିପଟେ ପଡ଼ିଛି, ଦେଖିଲେ ସବୁଠାରୁ ଗୋଟେ ବଡ଼ ତେଲ ଟାଙ୍କିକି ସୁନା କରିବା, ଏହା ବିଚାର କରି ତେଲ ଟାଙ୍କିର ମୁହଁଟା ଭାରି ସରୁ, ଉପରକୁ ମୁହଁଟା ଅଛି, ଗୋଟେ ନିଶୁଣୀ ପକେଇଲେ, ନିଶୁଣୀ ପକେଇ ଯାଇ ଉପରକୁ ଯାଇ ତେଲ ଟାଙ୍କିର ମୁହଁ ଜଳା ବାଟେ ଏ ପରଶମଣିଟିକି ଭିତରେ ପକେଇଦେଲେ। କିଛି ସମୟ ଅପେକ୍ଷା କଲେ, ବଣିଆଙ୍କୁ ଡାକିକି ପରୀକ୍ଷା କଲେ, କିନ୍ତୁ ପାରସ ପରସ କୁଧାତ ସୁହାହାଇ, ଲୁହାରେ ପରଶମଣିକି ଛୁଆଁ ଦେଲେ ସୁନାରେ ପରିଣତ ହୋଇଯିବ, ବିଲକୁଲ କିଛି ପରିବର୍ତ୍ତନ ହେଲା ନାହିଁ। ମନେ ମନେ ବିଚାର କଲେ ଦୁଇଟା ଜିନିଷ, ଗୋଟେ ହୁଏତ ମୋର କିଛି ଭୁଲ ହୋଇଛି ପରଶମଣିଟି ପକେଇବାରେ, ନଚେତ ଭୁଲ ହୋଇଛି, ବୋଧିସତ୍ଵ ମୋତେ ଠକି ଦେଇଛନ୍ତି, ପରଶମଣି କହିକିରି ଅନ୍ୟ ଗୋଟେ କ'ଣ ଦେଇ ପକେଇଛନ୍ତି। ପୁନର୍ବାର ଫେରିଲେ ବୋଧିସତ୍ଵଙ୍କ ନିକଟକୁ, ଆସିକି କହିଲେ, ମହାରାଜ, ଆପଣ ପରଶମଣିଟି ଦେଲେ ସତ, ମାତ୍ର ମୁଁ ପରଶମଣିଟି ନେଇକିରି ଗୋଟେ ତେଲ ଟାଙ୍କିରେ ପକେଇଲି, ସେ ତେଲ ଟାଙ୍କିରେ କିଛି ପରିବର୍ତ୍ତନ ହେଉନାହିଁ, ଆପଣ ଟିକିଏ କୃପା କରି ମୋ ସାଥିରେ ଆସିବେ କି? ବୋଧିସତ୍ଵ ହସିଲେ, କହିଲେ, ଠିକ୍ ଅଛି, ଚାଲ ଯିବା। ଆସିକି ଦେଖିଲେ, କହିଲେ, ବାପା କେଉଁ ତେଲ ଟାଙ୍କିରେ ପକେଇଛୁ? ନା, ଏ ବଡ଼ ତେଲ ଟାଙ୍କିରେ ପକେଇଛୁ ନା, କେମିତି ପକେଇଲୁ? ନା, ନିଶୁଣୀଟା ପକେଇଲି, ସେ ଉପର ଜଳା ବାଟେ ତେଲ ଟାଙ୍କି ଭିତରେ ପକେଇ ଦେଇଛି ପରଶମଣିଟା। ନା, ଟିକିଏ ନିଶୁଣୀଟା ପକେଇଲି, ମୁଁ ଦେଖିବି ପରଶମଣିଟା କେମିତି ପଡ଼ିଛି। ବୋଧିସତ୍ଵ ମହାରାଜ ନିଶୁଣୀରେ ଚଢ଼ି ସେ ତେଲ ଟାଙ୍କିର ଜଳା ବାଟେ ଭିତରକୁ ଚାହିଁଲେ, ପରଶମଣିଟି ପଡ଼ିଛି ସତ, ମାତ୍ର ସେ ତେଲ ଟାଙ୍କି ଭିତରେ ବୁଢ଼ିଆଣୀମାନେ ପଶି ଯେଉଁ ଅଳନ୍ଧୁର ଜାଲ ତିଆରି କରିଛନ୍ତି, ସେ ଜାଲରେ ପରଶମଣିଟି ଲଗିଯାଇଛି, ତାହା କୌଣସି ମତେ ତେଲ ଟାଙ୍କିର ଶରୀରକୁ ଛୁଇଁ ପାରୁନାହିଁ। ବୋଧିସତ୍ଵ କହିଲେ, କହିଲେ, ଆରେ ବାପା, ଏ ତେଲ ଟାଙ୍କିଟା କିଛି ନା ସଫା କରିକି ପରଶମଣିଟି ପକେଇଥିଲେ ହେଇଥାନ୍ତା, ଏବେ ତ ପରଶମଣିଟି ବର୍ତ୍ତମାନ ଲାଗିଯାଇଛି ଅଳନ୍ଧୁରେ, ଇଏ ତ ସ୍ପର୍ଶ କରୁନାହିଁ, ସୁନା କେମିତି ହେବ? ଖୁସି ହେଲା, କହିଲା, ଯାହା ହଉ, ଏଥର ସଫା କରିକିରି ତେଲ ଟାଙ୍କିରେ ପକେଇବି। କହିବାର ତାତ୍ପର୍ଯ୍ୟ, ଏ ଶରୀର ହେଉଛି ଗୋଟେ ପୁରୁଣା ତେଲ ଟାଙ୍କି, ୟା ଭିତରେ ମାୟା ରୂପକ ଅଳନ୍ଧୁ ଭିଡ଼ିକିରି ଅଛନ୍ତି। ଇଏ ମନ ହେଉଛି ଗୋଟେ ପୁରୁଣା ତେଲ ଟାଙ୍କି, ତା ଭିତରେ ବିଷୟାସକ୍ତ ଜୀବ ପାଇଁ ମାୟା ଏଭଳି ଭାବରେ ଅଳନ୍ଧୁ ଭର୍ତ୍ତି କରି ରଖିଛି, ଯାହାଫଳରେ ରାମ ନାମ ରୂପକ ପରଶମଣି, କୃଷ୍ଣ ନାମ ରୂପକ ପରଶମଣି ତାକୁ ସ୍ପର୍ଶ କଲେ ମଧ୍ୟ ତା'ର କିଛି ପରିବର୍ତ୍ତନ ହେଉନାହିଁ। ବୋଧିସତ୍ତ୍ୱଙ୍କ ଭଳିଆ ଯଦି ସତସଙ୍ଗୀ ମିଳିଲା, ଯେମିତି ସିଏ ଅଳନ୍ଧୁକୁ ନିଷ୍କାସନ କରି ପରଶମଣି ସ୍ପର୍ଶ କରିବା ପାଇଁ ସଦ୍ବୁଦ୍ଧି ପ୍ରଦାନ କଲେ, ସେମିତି ସାଧୁସନ୍ଥମାନଙ୍କର କୃପା ହେଲେ ଏ ମାୟା ରୂପକ ଅଳନ୍ଧୁ ଦୂରେଇଯିବ ଏବଂ ପରଶମଣି ସ୍ପର୍ଶରେ ମଣିଷ ପରିବର୍ତ୍ତନ ହେବ। ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
श्री राधे जय राधे जय जय दृष्टांत आपण मानक आगे अतीतर कथार नहीं आपन को सूचेबी गोटे शबर जंगल भितर घर करिथाए पक्षी मारिकी बंचिबा होउची तार व्यवसाय प्रतिदिन अठा कांडिया धरिबो नळटिए धरिबो ताना होउची अनंता महाभारत एक प्रसंग अनंता शबर प्रसंग आपण माने जानिथिबे केवल मोर काम होला आपन को मन पके देवा कथा आपण माने न जानिथिबा कथा मु कहिले आपन को स्पर्श करि पारिबो नाही आपण जाणिथिबा कथार तत्व सिद्धांत कहिले आपणकु सुंदर भावर स्पर्श करिव उदाहरण स्वरूप रसगोला जिए खाइछि तार रसगोला टिए देखैले तार मीठा सी अनुभव करि पारिव रसगोला जिए खाइ नाही ताकु रसगोला टिए देखैले से तार मीठा अनुभव करि पारिव नाही तेनु आपण माने जाणिथिबा कथा आपण माने सुणिथिबा कथा तार तत्व मीमांसा करि आपण मानक आगर परिवेषण करि भाउछि मोर कर्तव्य जन साधु हिसाब से आपण मानक दिग्दर्शन देवाई ए प्रयास महाभारत अनंता शबर कथा अनंता शबर अरण्य भितर पक्षी शिकार कर बुले अनंता शबर नल धरी बुले बन पक्षी मारी नीति करे जीवन पोषण अनंता शबर मुंडले गोटे पक्षीर पर टोपी बांधि पक्षीर पर देहरे खोसा होती गोटे पट्टी ता देहरे सब पक्षीर पर गुड़ाक शबर मान जमी बेस करती अंटारे गोटे चमड़ाटे बंधाई आ गोटे चमड़ाटे पैता करी पकई बाँ हाथ में गोटे नल धरी डाण हाथ में अठा कांडिया धरी अरण्य भितर बुलुची जो जगार पक्षी मान देखुची छपी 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 गछ मूले बसी ताकु लगे दौची अठा कांडिया पक्षीटी खसी पड़ुची चित्कार करी एभली पक्षी मान मारी से तार परिवार प्रतिपोषण करे किंतु समय आसला पक्षी माने अनंता शबर रूप को चिन्हगले जेतेबेले अनंता शबर आसिक अरण्य बुले पक्षी माने दूर देखती हेटी अनंता शबर आसला तेणु पक्षी माने कौन करती ना दूर गच्छ को लुचवा को पलांती बहु दूर पर्यंत अरण्य छाड़ी करी पलांती अनंता शबर बुली बुली करी आउ पक्षी पाइला ना तार बेपार बंद हो गला एक दिन कर कथा अनंता शबर बुली बुली करी हालिया हो जाए सका बुलला दीपहर पर्यंत गोटे हेले पक्षी देखिलानी अरण्य पक्षी नहांती मन मन विचार कला मोर दुर्भाग्य आसी पहुँचला ए अरण्य छाड़ी पक्षी मैंने कुआडे पलैले मुझे अरण्य छाड़ी अन्य अरण्य को जा पक्षी शिकार करी या बोली मन दुखरे गोटे बटवृक्ष मूल बस पाखे गोटे पुष्करणी से पुष्करणी मध्य जड़े साधु आह्निक करे पाणी ठिया होती हाथ में किसी जल धरी मुंडरे जटा भार गुरुनाम स्मरण कर पितृऋण परिशोध करने गुरु ऋण परिशोध करने भूत ऋण परिशोध करने से जलदान कर स्नान कर सारी ताकि आह्निक कह जाए मुंडरे विराट जटा अनंता शबर गचमूले बसिक देखुची साधु अंटे पाणी ठिया होकर आह्निक करोटे अद्भुत कथा देखला आश्चर्य होगा अरण्य जाक बुली बुली कर पक्षीटे पा ना कि साधुंर जटार जोड़े पक्षी बस मन मन आश्चर्य हला मत देखिले पक्षी मैंने लुचुचंती ये साधुंक जटार जोड़े पक्षी बस यार कारण कौन बसिक विचार कला कला कारण बोधे या ही जे पक्षी मानकर केतक प्रिय वस्तु अच्छी जहाँफल ये पक्षी मैंने बोध साधुंर जटाटा को भल पाती तेणु मुझे गोटे साधु बेश धरिक अरण्य बुलवि ताहले पक्षी मैंने आसिक मो जटारे बसवे जदि ए बाबाजी जटारे बस मो जटारे कहीं बसवे तेणु जटारे बसिले आउ नल दरकार नहीं
ଅଠା କାଣ୍ଡିଆ ଦରକାର ନାହିଁ, ଆଉ ଜଟାରେ ଯଦି ପକ୍ଷୀମାନେ ଆସିକି ବସିବେ, ହାତ ବଢ଼େଇକି ଯୋଡ଼େ ତିନିଟା ପକ୍ଷୀ ମୋଡ଼ିଦେଲେ ତ ମୋର କାମ ଚଳିଗଲା ଆଉ। ତେଣୁ କାଲିଠାରୁ ଏ ନଳ, ଏ ଯେଉଁ ଅଠା କାଣ୍ଡିଆ, ୟାକୁ ନ ଧରିକିରି ଏ ବେଶ ଛାଡ଼ି ଦେଇକିରି ଗୋଟେ କପଟ ସାଧୁ ବେଶ ଧରି ଅରଣ୍ୟରେ ଆସି ପହଞ୍ଚିବି ଯେ ଏଇ ଜାଗାରେ ରହିଲେ ପକ୍ଷୀମାନେ ମୋ ଜଟାରେ ବସିବେ। ସତକୁ ସତ ସେୟା କଲା। ତା ପରଦିନ ଆଉ ଅରଣ୍ୟରେ ନ ବୁଲି ଗୋଟେ ବିରାଟ ଜଟା ମୁଣ୍ଡରେ କପଟ ବେଶ ଧରିଲା, ସାଧୁ ବେଶ, କପଟ ସାଧୁ ବେଶ ଧରି ମୁଣ୍ଡରେ ଗୋଟେ କପଟ ଜଟା ତିଆରି କଲା। ସାଧୁ ଯେମିତି ବେଶ ହେଇଥିଲେ ଗୈରିକ ବସନ, ସାଧୁ ଯେମିତି ତିଳକ କରିଥିଲେ, ସାଧୁ ଯେମିତି ମୁଣ୍ଡରେ ଜଟା ବାନ୍ଧିଥିଲେ, ସାଧୁ ଯେମିତି ରୁଦ୍ରାକ୍ଷର ମାଳ ପକେଇଥିଲେ, ସେମିତି ଅବିକଳ ସାଧୁଙ୍କର ବେଶ ପକେଇଲା। ବେଶ ପକେଇକିରି ଆସିକି ସେଇ ପୋଖରୀ କୂଳର ବରଗଛ ମୂଳେ ବସିଲା। କହିଲା, ଦେଖିବା ସାଧୁଙ୍କୁ ଯଦି ପକ୍ଷୀମାନେ ଭଲ ପାଆନ୍ତି ତାହେଲେ ମୋ ଜଟାରେ ବସିବେ। ଆଖି ବୁଝିକିରି ବସିଲା। କିଛି ସମୟ ପରେ ସତକୁ ସତ ଯୋଡ଼ିଏ ପକ୍ଷୀ ଆସିକିରି ଉଡ଼ିକିରି ବସିଲେ ତା ଜଟାରେ। ଅନୁଭବ କଲା, ଆଖି ବନ୍ଦ କରି ବସିଛି, ପଦ୍ମାସନରେ ବସିଛି, ଆଣ୍ଠୁ ଉପରେ ଦୁଇ ହାତ ରଖିକିରି ଅନୁଭବ କଲା ଯୋଡ଼ିଏ ପକ୍ଷୀ ଆସିକି ଜଟାରେ ବସିଲେ। ମନେ ମନେ ବିଚାର କଲା, ଆଉ ଗୋଟେ ଯୋଡ଼େ ବସନ୍ତୁ, ଚାରି ପାଞ୍ଚଟା ବସିଲେ ଏକାଥରକେ ମୋଡ଼ିଦେଲେ ଚାରି ପାଞ୍ଚଟା ପାଇଯିବି, ଆଉ ଗୋଟେ ଗୋଟେ ମୋଡ଼ିଦେଲେ ଆଉ କ'ଣ ଆଉ କିଏ ଆସିକି ବସିବ କି? ଆଜି ଆଉ ତ ବସିବେନି। ତେଣୁ ଅପେକ୍ଷା କଲା, ଆଉ ଯୋଡ଼େ ତିନିଟା ପକ୍ଷୀ ଆସିକିରି ବସନ୍ତୁ। ଏଭଳି ଭାବରେ ଆଖି ବୁଝିକିରି କିଛି ସମୟ ବସିଛି, ଆଉ ଗୋଟିଏ ପକ୍ଷୀ ଆସିକି ବସିଲା। ମନେ ମନେ ବିଚାର କଲା, ଆଉ ଗୋଟିଏ ପକ୍ଷୀ ଆସିଲେ ସବୁଯାକ ଧରିକିରି ମୋଡ଼ିଦେବି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ହଠାତ୍ ପକ୍ଷୀମାନେ ଫରଫାର ହେଇକି ଉଡ଼ିକିରି ପଳେଇଲେ। ଯେମିତି ଫରଫାର ହେଇକି ଉଡ଼ିକି ପଳେଇଲେ, ମନେ ମନେ ବିଚାର କଲା, ଏହେ କେଡ଼େ କଥା ହେଲା, ଯୋଡ଼େ ତିନିଟା ମାରିଦେଇଥିଲେ ଯାଇଥାନ୍ତା, ଉଡ଼ିକିରି ପଳେଇଲେ ବୋଲି ଆଖି ଖୋଲିକିରି ଚାହିଁଦେଲା ବେଳକୁ ଗୋଟେ ବିଚିତ୍ର କଥା ଦେଖିଲା। ଜଣେ ସ୍ତ୍ରୀ ଲୋକ ଗାଧେଇକିରି ପୁଷ୍କରିଣୀରେ ତାକୁ ଆସି ମୁଣ୍ଡିଆ ମାରୁଛନ୍ତି। ଇଏ ସିନା କପଟ ସାଧୁ ବେଶ ଧରିକି ବସିଛି, କିନ୍ତୁ ଲୋକ କ'ଣ ବିଚାର କରୁଛନ୍ତି, ଜଣେ ପ୍ରକୃତ ସାଧୁ, କାରଣ ସୁନ୍ଦର ବେଶ ପକେଇଛି, ଜଟା ବାନ୍ଧିଛି, ଗୈରିକ ବସନ ପିନ୍ଧିଛି, ତିଳକ କାଟିଛି, ରୁଦ୍ରାକ୍ଷ ମାଳା କାନ୍ଧରେ ବେକରେ ପକେଇଛି, ତାକୁ ଦେଖିକିରି ସତ ସାଧୁ ବୋଲି ସେ ସ୍ତ୍ରୀ ଲୋକ ଜଣକ ଆସିକି ମୁଣ୍ଡିଆ ମାରିଲେ। ଖାଲି ମୁଣ୍ଡିଆ ମାରିଲେନି, କିଛି ପଇସା ଦକ୍ଷିଣା ପ୍ରଣାମୀ ଦେଲେ। ଯେତେବେଳେ ପଇସା କିଛି ଦକ୍ଷିଣା ପ୍ରଣାମୀ ଦେଲେ, ଅନନ୍ତାସବର ଦେଖିଲା ସେ ଯେଉଁ ଜାଗାରେ ପଇସା ଥୋଇଲେ ତା ଆଗରୁ ଅନେକ ଲୋକ ଗାଧେଇକି ଆସିକି ତାକୁ ମୁଣ୍ଡିଆ ମାରିକି ପଇସା ଥୋଇକି ଯାଇଛନ୍ତି। ଯେତେ ଆଖି ବୁଝିକି ବସିଛି ଆଉ ସେ କଥା କାହିଁ ଜାଣିବ? ସେ ସ୍ତ୍ରୀ ଲୋକ ଜଣକ ମୁଣ୍ଡିଆ ମାରିକି କିଛି ପ୍ରଣାମୀ ଥୋଇ ଦେଇକି ଯିବା ପରେ ଅନନ୍ତାସବର ବସିକିରି ଗଣିଲା କେତେ ପଇସା ଥୁଆ ହେଇଛି। ଗଣିମାରେ ଦେଖିଲା ଯେ ଗୋଟେ ଦିନର ପକ୍ଷୀ ଶିକାର କରି ମାରିକିରି ବଜାରରେ ବିକିବାରେ ଯେତିକି ପଇସା ମିଳେ, ଖାଲି ଚକା ପକେଇକି ସାଧୁ ବେଶ ପକେଇକିରି ପୋଖରୀ କୂଳରେ ବସିଲେ ତାଠୁ ତିନି ଗୁଣ ପଇସା ମିଳିଲା। ମନେ ମନେ ବିଚାର କଲା, ଇଏ ସହଜ ଉପାୟ ଛାଡ଼ି ପକ୍ଷୀମାନଙ୍କୁ ଧରିବି, ମାରିବି, ନେଇକି ବଜାରରେ ବିକିବି, ପୁଣି ଜୀବବଧ କରି ପାପ ରୋଜଗାର କରିବି, ଏସବୁ ଦରକାର ନାହିଁ। ସବୁଦିନ ସାଧୁ ବେଶଟିଏ ପକେଇକିରି ଏଇଠି ଆସିକିରି ବସିବି ଯେ ମୁଣ୍ଡିଆ ମାରିକି ଲୋକ ଦୁଇ ପଇସା ଦେବେ, ମୋର ଭଲ ବେପାର ହେଲା। ତେଣୁ ଆରମ୍ଭ କଲା, ପ୍ରତିଦିନ ରାତି ପାଇଲେ ଗୋଟାଏ କପଟ ସାଧୁ ବେଶ ଧାରଣ କରି ଏମିତି କେତେ ଦିନ ଗଲା ପରେ ହଠାତ୍ ଦିନେ ମନରେ ବିଚାର କଲା, ତାର ମନରେ ପରିବର୍ତ୍ତନ ଆସିଲା। ଦେଖ ତା ହାର ପୂର୍ବ ଭାଗ୍ୟ ଗୋବିନ୍ଦ ଚିତେଉ ପୂଜିଲା ବୈ ରାଗ୍ୟ ଗୋବିନ୍ଦ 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 ପଲୁ ଗଳୁଛି ମକରନ୍ଦ ଗୋବିନ୍ଦ। ତାର ବୈରାଗ୍ୟ ଜାତ ହେଲା, ମନରେ ବିଚାର କଲା, ଯଦି କପଟ ସନ୍ନ୍ୟାସୀ ବେଶ ଧାରଣ କରି ଏଭଳି ପଇସା ମୁଁ ରୋଜଗାର କରିପାରୁଛି, ଏଭଳି ଶାନ୍ତିରେ ଆନନ୍ଦରେ ମୋର ଜୀବନ କଟୁଛି, ମୁଁ ଯଦି ସତ ସନ୍ନ୍ୟାସୀ ହୁଅନ୍ତି ତାହେଲେ ମୁଁ ଆନନ୍ଦ ପାଆନ୍ତି, ଲୋକଙ୍କୁ ଆନନ୍ଦ ବାଣ୍ଟନ୍ତି। ତେଣୁ କ'ଣ କଲା, କପଟ ବେଶ ଛାଡ଼ିଣ ହେଲା ସତ୍ୟ ରୂପ ଗୁଣ ଧର୍ମ ଆଚରଣେ ସାଧୁଙ୍କ ସ୍ୱରୂପ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ସେ ଯେଉଁ କପଟ ସନ୍ନ୍ୟାସୀ ବେଶ ଧାରଣ କରି ଆସୁଥିଲା ତାକୁ ଛାଡ଼ିଦେଲା, କହିଲା ନା
ମୁଁ ଗୋଟେ ଜଟାଟେ ବାନ୍ଧିକିରି ସବୁଦିନ କାହିଁ ଯିବି, ବାଳ ଛାଡ଼ିଦେଲେ ତ ଜଟା ହେଇଯିବ, ମୁଁ ସବୁଦିନ ଭଡ଼ାରେ କାହିଁକି ଆଣିକି ମାଳା ପକେଇକି ଯିବି, ପ୍ରକୃତ ମାଳା ପକେଇଦେବା, ପ୍ରକୃତ ସନ୍ନ୍ୟାସୀ ହେଇଯିବା, ମନରେ ବୈରାଗ୍ୟ ଆସିଲା, ଏ ସବୁକୁ ତ୍ୟାଗ କରି ସନ୍ନ୍ୟାସୀ ବେଶ ନିର୍ବିକାର ଭାବରେ ନିଷ୍କାମ ଭାବରେ ନିଜକୁ ପରିବର୍ତ୍ତନ କଲା ଏବଂ ପ୍ରକୃତ ସନ୍ନ୍ୟାସୀରେ ପରିଣତ ହେଇଗଲା। କହିବାର ତାତ୍ପର୍ଯ୍ୟ ହେଲା ଷଠ ଶୁଦ୍ଧ ରସି ସତ ସଙ୍ଗତି ପାଇ ପାରସ ପରସକୁ ଧାତ ସୁହାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅସାଧୁ ହୁଅଇ ସାଧୁ ସାଧୁ ସଙ୍ଗତିରେ ନିର୍ମଳ ପଙ୍କିଳ ଜଳ ପଙ୍କିଳା ଯୋଗରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତେଣୁ ହେ ସଜ୍ଜନ ବୃନ୍ଦ, ହେ ସାଧୁ ଜନ ବୃନ୍ଦ, ଯଦି ଜୀବନରେ କେବେ ସାଧୁ ସଙ୍ଗ ମିଳିଲା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଏ ସାଧୁ ଯେ ମଳୟ ପବନ କାଠକୁ କରନ୍ତି ଚନ୍ଦନ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ସଦ୍ଜ୍ଞାନ ପ୍ରଦାନ କରିଛନ୍ତି, ସାଧୁ ସଙ୍ଗ ଦ୍ୱାରା ଏ ଜୀବ ଅତି ସହଜରେ ମୋତେ ପାଇବ। ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, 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 ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ବୋଲ ଗୋପୀନାଥ ଭଗବାନ କି ଜୟ, ବୋଲ ରାଧା ରାଣୀ କି ଜୟ, ବୋଲ ଆନନ୍ଦ ଏକବାର ହରି ହରି ବୋଲ।